ଦେଖନ୍ତୁ ସାଙ୍ଗମାନେ ସମସ୍ତଙ୍କ ପାଇଁ ଖୁସି ଖବର 2022-23 ଶିକ୍ଷାବର୍ଷ ପାଇଁ ଲେବର କାର୍ଡ଼ ସ୍କଲାରସିପ୍ର ଆବେଦନ ତାରିଖ ଘୁଞ୍ଚିଲା। ଆଉ କେବେ ଯାଏ ଆବେଦନ କରିପାରିବେ, ଆଉ ଆପଣ କେଉଁ କୋର୍ସ କରୁଥିଲେ, କେତେ ଟଙ୍କା ପାଇବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ ସାଙ୍ଗମାନେ, ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାଣ୍ଟ, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏଠି, ଦେଖନ୍ତୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା 2022-23 ଶିକ୍ଷାବର୍ଷ ପାଇଁ ତାହା କେବେ ଯାଏ ଏକ୍ସଟେଣ୍ଡ ହେଇଛି ନା 30 ନଭେମ୍ବର 2023 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆଉ ଆପଣଙ୍କ ମନରେ ଡାଉଟ୍ ହେଇଛି ଯେ ମୁଁ କେତେ ଟଙ୍କା ପାଇବି, ମୁଁ ଯେଉଁ +3 କରୁଛି କି ପିଜି କରୁଛି, ଠିକ୍ ଅଛି, ଯେଉଁ +2 କରୁଛି କେତେ ଟଙ୍କା ପାଇବି। ଦେଖନ୍ତୁ ସାଙ୍ଗମାନେ ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣ କେଉଁ କୋର୍ସ କରୁଥିଲେ, କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ +3 କରୁଛନ୍ତି, ପିଜି କରୁଛନ୍ତି ବା ନର୍ସିଂ କରୁଛନ୍ତି, ବିଡି କରୁଛନ୍ତି, ଠିକ୍ ଅଛି, କେତେ ଟଙ୍କା ପାଇବେ ଦେଖନ୍ତୁ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ ଏଠି ଦେଖିପାରୁଥିବେ, ଦେଖିନିଅନ୍ତୁ। ଯଦି ଆପଣଙ୍କର କେହି ଦେଖନ୍ତୁ, ଯଦି କ୍ଲାସ୍ 6 to 7 ପର୍ଯ୍ୟନ୍ତ ଯଦି କିଏ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ, 2000 ଟଙ୍କା କରି ମିଳିବ। ଆଉ ଯଦି ଆପଣଙ୍କର 8 ଦେଖନ୍ତୁ ଫର୍ କ୍ଲାସ୍ 8 ଚିଲଡ୍ରେନ୍ ପାଇଁ ଦେଖନ୍ତୁ 2000 ଟଙ୍କା ପାଇଁ ରହିଛି। ଆଉ 9th କ୍ଲାସ୍ ପାଇଁ ଦେଖନ୍ତୁ 3000 ଟଙ୍କା ରହିଛି। ଆଉ କ୍ଲାସ୍ 10th ପାଇଁ କ'ଣ ରହିଛି, 4000 ଟଙ୍କା ରହିଛି, ଠିକ୍ ଅଛି। ଦେଖନ୍ତୁ ଯଦି ଆଉ ଆପଣ ଯଦି +2 ଫାର୍ଷ୍ଟ ଇୟର୍ ଆଣ୍ଡ ସେକେଣ୍ଡ ଇୟର୍ କରୁଛନ୍ତି, ତାହେଲେ ଆପଣ କେତେ ପାଇବେ ନା 5000 ଟଙ୍କା ପାଇବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଝିଅ ପିଲାମାନଙ୍କ ପାଇଁ କେତେ ନା 20% ଅଧିକ ଟଙ୍କା ରହିବ। ଦେଖନ୍ତୁ 20% ଏଡିସନାଲ୍ ବେନିଫିଟ୍ ଟୁ ଗାର୍ଲ ଚାଇଲ୍ଡ ବେନିଫିସିଆରୀ ଓଭର ଆଣ୍ଡ ଏଭଭ ନର୍ମାଲ ଆସିଷ୍ଟାଣ୍ଟ। ଏ ନର୍ମାଲ ଆସିଷ୍ଟାଣ୍ଟ ଠାରୁ 20% ଆପଣ ଅଧିକ ଟଙ୍କା ପାଇବେ। ଯଦି ଆପଣ +2 କରୁଛନ୍ତି, ଯଦି 5000 ଟଙ୍କା ସମସ୍ତେ ପାଇବେ, ତାହେଲେ ଝିଅ ପିଲାମାନଙ୍କ ପାଇଁ କେତେ ରହିବ ନା 6000 ଟଙ୍କା ପାଇବେ, ତାଙ୍କୁ 20% ଅଧିକ ଟଙ୍କା ମିଳିବ। ଦେଖନ୍ତୁ ଯଦି ଆପଣ +3 ବା ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ନା 7000 ଟଙ୍କା କରି ମିଳିବ। ଯଦି 7000 ଟଙ୍କା କରି ମିଳିବ, ତାପରେ ଝିଅ ପିଲା ହେଲେ 8400 ଟଙ୍କା ମିଳିବ। ଦେଖନ୍ତୁ ଆପଣ ଯଦି ବିଟେକ୍ କରୁଛନ୍ତି, MCA କରୁଛନ୍ତି, MBA କରୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 40000 ଟଙ୍କା ମିଳିବ। ଯଦି ଆପଣ BD CT ନର୍ସିଂ ଟ୍ରେନିଂ ବା ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ କରୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 10000 ଟଙ୍କା ମିଳିବ। ଯଦି ଆପଣଙ୍କର କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଆଉ ଏମିତି ସ୍କଲାରସିପ୍ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।